এই ভ্যালুটাକୁ ଆପଣ ମାର୍କ କରନ୍ତୁ 66 ଅଛି। ଏଇ ଯଦି 75% ଯଦି ହେଇକି ରୁଟ୍ ୱାର ବଟମ ହେଇଥାନ୍ତା ମାର୍କେଟ ଆହୁରି ତଳକୁ ଯାଇଥାନ୍ତା, ଯୋଉଟା କି ତାର ଡିରେକ୍ସନ ନଥାନ୍ତା। ঠিক ଅଛି। ତେବେ ବର୍ତ୍ତମାନ କଣ୍ଡିସନରେ ଆପଣ ଯୋଉ କଲ୍ ନେଲେ, କଲ୍ ନେଲାକୁ ଆପଣ ଏଇଠି ବୁକ୍ କଲେ, ତେବେ ଏଇ ଯୋଉ ଟାଇମଟା ଆପଣଙ୍କୁ ମୁଁ ଶୋ କରୁଛି, ଏଇ ଯୋଉ ଟାଇମଟା ଆପଣଙ୍କର କୋଉ ଟାଇମ ଥିଲା 9:40, 9:40ରେ ବୁକ୍ କଲେ। 9:40 ଯେତେବେଳେ ହିଟ୍ କଲା ଆପଣଙ୍କ UR-1 କୁ, ଦେଖନ୍ତୁ UR-1 କୁ, ତେବେ এইଠି ଆପଣ ଗୋଟେ ରିସ୍କ ପୁଟ୍ ନେଇପାରିବେ। କୋଉଠୁ? UR-1 କୁ। এইটা সেফ ট্রেড নୁହେଁ, এইটা হচ্ছে রিস্কি ট্রেড। এটা হচ্ছে রিস্কি ট্রেড। ସବୁଠୁ ସେଫ୍ ଟ୍ରେଡ୍ ହଉଛି ଏଇଠି 24,024। ଯୋଉମାନେ ସେଫ୍ ଚାହୁଁଛନ୍ତି ସେମାନେ 24,024 କୁ ହିଁ ୱେଟ୍ କରିବେ। କୋଉଠି? ଏଇ ଭ୍ୟାଲୁଟାକୁ EOR ଏକ୍ସଟେନସନ ଅଫ ରେଜିଷ୍ଟାନ୍ସକୁ ୱେଟ୍ କରିବେ। ତେବେ ରେଜିଷ୍ଟାନ୍ସକୁ ସେ ଗଲା ନାହିଁ। କାହିଁକି ଗଲା ନାହିଁ? କାରଣ ଏଟା ମାର୍କେଟଟା ଏଇଠି ସିଫ୍ଟ ହେଇଥିଲା, ତେଣୁ ପ୍ରେସରଟା ଏଇ ଜାଗାରେ ହିଁ ଥିଲା। ସେଥିପାଇଁ ଏଇଠି ଗୋଟେ ୱାନ୍ ଲଟ୍ ଯଦି ଆପଣ ଆଡ୍ କରିବେ, ଯଦି ମାର୍କେଟ ଉପରକୁ ଯାଇକି ଏଇଠି ପହଞ୍ଚିବ, ତାହେଲେ ଆପଣ ଆଉ 2ଟା ଲଟ୍ ଆଡ୍ କରିବେ।